ଜାନୁଆରୀରୁ ରାଜ୍ୟରେ ହେବ ମହାଲଢ଼େଇ। ଶାସକକୁ ଘେରିବା ଲାଗି ବିରୋଧୀଙ୍କ ତୟାର ସ୍ୱତନ୍ତ୍ର ରଣନୀତି। ନୂଆ ବର୍ଷରୁ ନୂଆ ଢଙ୍ଗରେ ଶାସକ ବିରୋଧରେ ଲଢ଼େଇ କରିବେ ବିରୋଧୀ। ରାଜ୍ୟରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ହାତ ଗଣତି ଦିନ ବାକି ରହିଥିବା କାରଣରୁ ରାଜ୍ୟ ରାଜନୈତିକ ମାହୋଲ ଏବେ ବଦଳିବାରେ ଲାଗିଛି। ଆସନ୍ତା ନିର୍ବାଚନରେ ବିଶେଷ କରି ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ନିକଟରେ ଏହି ଦୁଇ ଦଳ ନିଜ ନିଜର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ଓଡ଼ିଶା ଫେରିଛନ୍ତି। ଆଉ କୁହାଯାଉଛି କି ଜାନୁଆରୀରୁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଜୋରଦାର କରିବେ ବିରୋଧୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଡ଼ିଶା ବିଜେପି ବିଧାୟକ ଭେଟିବା ପରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି ଜାନୁଆରୀରେ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରାଯିବ। ରତ୍ନଭଣ୍ଡାର ଖୋଲିବା, ବିକାଶରେ ଓଡ଼ିଶା ପଛରେ କାହିଁକି, ନାରୀ ନିର୍ଯାତନା, ଶିଶୁ ଚୋରି ଓ ଖଣି ଲୁଟ୍କୁ ବିଜେପି ପ୍ରସଙ୍ଗ କରିବ। ନିକଟରେ ବିଧାୟକଙ୍କ ସହ ଆଲୋଚନା ବେଳେ ଜାନୁଆରୀରୁ ସଂଘର୍ଷକୁ ଶାଣିତ କରିବା ପାଇଁ ମୋଦି ସ୍ପଷ୍ଟ କରିଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ଏହାସହ ଜାନୁଆରୀ ସୁଦ୍ଧା ସାଂଗଠନିକ କାମ ସାରିବା ସହ ହଳ କରି ଜମି ପ୍ରସ୍ତୁତ କରିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ସେ ନିଜେ ଆସି ପାଣି ସାର ଦେବେ ବୋଲି କହିଛନ୍ତି ଜୟନାରାୟଣ। ଅନ୍ୟପଟରେ କଂଗ୍ରେସ ପିସିସି ସଭାପତିଙ୍କ ସହ ବରିଷ୍ଠ ନେତାମାନେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କୁ ଭେଟି ରାଜ୍ୟରେ ନିର୍ବାଚନୀ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରି ଫେରିଛନ୍ତି। ଆଉ ଗତକାଲି ପିସିସି ସଭାପତି ଶରଦ ପଟ୍ଟନାୟକ କହିଛନ୍ତି ବିଜେଡ଼ିର ବହୁ ନେତା ଏବେ କଂଗ୍ରେସର ଯୋଗାଯୋଗରେ ରହିଛନ୍ତି। ଖୁବ୍ ଶୀଘ୍ର ଅନେକ ବିଜେଡ଼ି ନେତା କଂଗ୍ରେସରେ ସାମିଲ ହେବେ, ବିଜେଡ଼ି ଫାଟ ଫାଟ ହୋଇଯିବ। 2024ରେ ଓଡ଼ିଶାରେ ବିଜେଡ଼ିର ନାମ ନିଶାନ ନଥିବ। ଆଉ 2024ରେ ରାଜ୍ୟରେ ଶଙ୍ଖ ବାଜିବ ନାହିଁ କି ପଦ୍ମ ଫୁଟିବ ନାହିଁ, କଂଗ୍ରେସର ସୂର୍ଯ୍ୟ ଉଇଁବ ବୋଲି କହିଛନ୍ତି ଶରଦ। ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଛାତ୍ର ଓ ଯୁବକଙ୍କୁ ଡରୁଥିବା ସରକାରର ପତନ ହେବାକୁ ଯାଉଛି ବୋଲି କହିଥିଲେ ପିସିସି ସଭାପତି। ତେବେ ଦେଖିବାକୁ ବାକି ରହିଲା ଏହି ଦୁଇ ଦଳର ରଣହୁଙ୍କାର ବିଜେଡ଼ିକୁ ଗାଦିଚ୍ୟୁତ କରିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।